ଆମର ଅଭିଯୋଗ ଅଛି ଯେ ଆମର ପିଲାମାନଙ୍କର ଖାଦ୍ୟ ଆଉ ଖାଦ୍ୟ ବାବଦରେ ଆସୁଥିବା ପଇସା ଆମେ ପାଇପାରୁନାହାନ୍ତି, ଆମର ପିଲାମାନେ ପାଇପାରୁନାହାନ୍ତି। ଏମିତିକା 7 ମାସ ହୋଇଗଲାଣି, ସେଇଟା ଆମେ କମିଟିକୁ, ଆମର ଯେଉଁ କମିଟି ଗଢ଼ା ହେଇଛି ସେ କମିଟିକୁ ହିସାବ ମାଗୁଛେ। ଆମେ କମିଟି ହିସାବ ଦେଇପାରୁନି, କମିଟି ଆମକୁ ହିସାବ ଦେଇପାରୁନି ଯେ ଆମେ ପାଖରେ ହିସାବ ନାହିଁ, ଆମେ ଦେଇପାରିବାନି। ପ୍ରଧାନ ଶିକ୍ଷକଙ୍କୁ ବି କୁହାଯାଇଛି, ପ୍ରଧାନ ଶିକ୍ଷକଙ୍କୁ ବି ଏଠିକି ଡକା ହେଇଛି ସ୍କୁଲକୁ, ଯେ ଗାର୍ଡିଆନ୍ ଆମେ ଡାକୁଛନ୍ତି, ଆପଣ ଆସନ୍ତୁ ହିସାବ ଦିଅନ୍ତୁ, ଆମ ଛୁଆ କାହିଁକି ପାଇପାରୁନାହାନ୍ତି। ନା ଆପଣ ଯଦି ଚାଉଳ ପାଇପାରୁନାହାନ୍ତି ଆପଣ ଡିଲର ପାଖକୁ ଯାଆନ୍ତୁ, ଯଦି ପଇସା ପାଇପାରୁନାହାନ୍ତି ତାହେଲେ ବ୍ୟାଙ୍କକୁ ଯାଆନ୍ତୁ। ଆମେ କ'ଣ ପାଇଁ ଡିଲର ବ୍ୟାଙ୍କ ପାଖକୁ ଯିବା? ଆପଣ ଆମ ପିଲାମାନେ କେମିତିଆ ପଇସା ପାଇପାରୁନାହାନ୍ତି ଆପଣ ଦେବେ ନା? ସେମାନେ ସିଏ ପ୍ରଥମ ଦିନ ଆସିଥିଲେ, ଆମେ ସାର୍ଙ୍କୁ ହିସାବ ମାଗିଲେ, ସାର୍ କହିଲେ ମୁଁ ଆଜି ଯାଉଛି ମୋ ପୁଅର ଆଡ଼ମିସନ୍ କରିବା ପାଇଁ, କହିଲେ ମୁଁ କାଲି ଆସିବି ଛୁଆଙ୍କୁ ଡ୍ରେସ୍ ଦେବି। ଆଉ ତା ପରଦିନ ଯେତେବେଳେ 10:30 ଉଭର ହୋଇଗଲା, ଆମେ ଫୋନ୍ କଲେ, ସାର୍ କହିଲେ ମୁଁ ଆପଣଙ୍କୁ ସ୍କୁଲ କାହିଁକି ଆଜି ଯିମିନି, ଆପଣଙ୍କୁ କୈଫିୟତ ଦେଇତେ ବାଧ୍ୟ ନୁହେଁ। ତାଙ୍କର ବି ଆମର ସ୍କୁଲରେ ବି ଅନ୍ୟ ଷ୍ଟାଫ୍ ବି ଫୋନ୍ କରିଛନ୍ତି, ତାଙ୍କ ଫୋନ୍ ବି ଆଭଏଡ଼ କରିଛନ୍ତି। ନାଇଁ ସିଆର୍ସି ସାର୍, ଆମେ ଯେତେବେଳେ ହେଡ଼ ସାର୍ ଆସିକି ନ ପହଞ୍ଚିଲେ ସେଦିନ ପ୍ରତିଶ୍ରୁତି ଦେଇକି, ଆମେ ବିଓ ସାର୍ଙ୍କୁ ଫୋନ୍ କରିଥିଲେ, ବିଓ ସାର୍ କହିଲେ ମୁଁ ଏବେ ମିଟିଂରେ ଅଛି ବାଲେଶ୍ୱରରେ, ମୁଁ ସିଆର୍ସି ସାର୍ଙ୍କୁ ପଠାଉଛି। ସିଆର୍ସି ସାର୍ ବି ଆସିଥିଲେ, ଏଠି ପ୍ରତିଶ୍ରୁତି ଦେଇଥିଲେ ଯେ ହଁ ଆମେ ସୋମବାର ଦିନ ଆସିକି ପହଞ୍ଚିବୁ। ବିଓ ସାର୍ ବି ଫୋନ୍ କରିଥିଲେ ଆମର ପ୍ରେସିଡେଣ୍ଟ ପାଖକୁ, କମିଟି ପ୍ରେସିଡେଣ୍ଟ ପାଖକୁ, ଆଉ ସିଏ କହିଲେ ହଁ ମୁଁ ଯିବି ସୋମବାର ଦିନ। ତା'ପରେ ମେସେଜ୍ ବି ଛାଡ଼ିଥିଲେ ସିଆର୍ସି ପାଖକୁ, ସିଆର୍ସି ସାର୍ଙ୍କ ପାଖକୁ, ଯେ ହଁ ମୁଁ ଆଜି ଯିବି ସୋମବାର ଦିନ। ଆମର ଦାବି ରହିଛି ଆମର ସାର୍ ଆମକୁ ହିସାବ ଦେବେ, ଆମେ ଆମର ପ୍ରତ୍ୟେକ ଛୁଆ ଯେମିତିକା ଖାଦ୍ୟ, ବାକି ଥିବା ମାସର ଖାଦ୍ୟ ଆଉ ପଇସା ସମସ୍ତେ ପାଇପାରିବେ। ଆମର ପଇସା ଖାଇ ହେଡ଼ ସାର୍ ହିସାବ ଦେଉନାହାନ୍ତି, ମାନେ ନୁଚୁଛନ୍ତି, ତାହେଲେ ହେଡ଼ ସାର୍ ଖାଇଛନ୍ତି ନା? ଯଦି ସିଏ ଖାଇନାହାନ୍ତି ତାହେଲେ ନୁଚିଲେ କାହିଁକି? ଆମେ ତ ସେଦିନ 10:00 ବେଳୁ 5:00 ପର୍ଯ୍ୟନ୍ତ ଆସିକି ସାର୍ଙ୍କୁ ଅପେକ୍ଷା କରିଛେ, ସାର୍ଙ୍କୁ ଫୋନ୍ କରାହେଇଛି, ବିଓ ସାର୍ ବି ଫୋନ୍ କରିଛନ୍ତି, ସେ କାହିଁକି ନୁଚିଲେ? ଯଦି ଖାଇନାହାନ୍ତି ସେ ନୁଚିଲେ କ'ଣ ପାଇଁ? ଦ୍ୱିତୀୟରୁ ତୃତୀୟ ଶ୍ରେଣୀକି ଗଲାଣି 8-9 ମାସ ହେଲାଣି, କୌଣସି ଚାଉଳ କିମ୍ବା ହେଉଛୁ ପଇସା ପାଇପାରୁନାହିଁ। ଏ ସ୍କୁଲର ଯାହା ବି ଅଛି ଇଏ ଆମେ କିଛି ବି ହିସାବ ପାଉନାହୁଁ। ସ୍କୁଲର ଫ୍ୟାନ୍ ହଜିଛି, ଆଉ ଗ୍ୟାସ୍ ଟାଙ୍କି ହଜିଛି, ଆଉ ତାର କିଛି ଆମେ ଜାଣିନାହୁଁ। ସାର୍ ହେଉଛୁ ଅଛନ୍ତି ଆମର ପ୍ରେସିଡେଣ୍ଟ, ସିଏ ମୋତେ ସିଗ୍ନେଚର୍ କରିକି ଦେଉନାହାନ୍ତି, ମୁଁ କେମିତି ପଇସା ଦେବି? ସରପଞ୍ଚ ହେଉଛୁ ଆମେ ପଞ୍ଚାନନଙ୍କୁ ପଚାରିଲା ବେଳକୁ ସିଏ କହିଲେ ମୁଁ ସିଗ୍ନେଚର୍ କାହିଁକି ଦେବି? ସିଏ ଯେ ଆଗର ପଇସାଟା ଆମକୁ ହିସାବ ଦେଉନାହାନ୍ତି, ଆମେ କେମିତି ଦେବୁ ତାଙ୍କୁ ଆଉ ଥରେ ସିଗ୍ନେଚର୍ କରିକି? କ'ଣ ଆମେ ଖାଇବା ପାଇଁ କ'ଣ ଦେବୁ ନା ତାକୁ? ଆମର ସାର୍ ସବୁ ଜିନିଷର ଦାବି ଜିନିଷ ମାନେ କ୍ଷତିପୂରଣ ଦେଇଦେଲେ ଆମେ ସାର୍ଙ୍କୁ ଛାଡ଼ିଦେବୁ, ଆମର କିଛି ଅବଜେକ୍ସନ୍ ନାହିଁ, ଆଉ ସାର୍ ଏଠି ରହିବେ ନାହିଁ। ମୁଁ ମୋ ନାଁ କୁମୁଦିନୀ ଗିରି, ଆଉ ମୁଁ ଜଣେ ଏସ୍ ଏଚ୍ ଗ୍ରୁପ୍ର ମେମ୍ବର। ଆମେ ଯେତେବେଳେ ଏସ୍ ଏଚ୍ ଗ୍ରୁପ୍ ସ୍କୁଲର ଖାଦ୍ୟ ଧରିଥିଲା, ଆମେ 8 ଜଣ ଡିପୋଜିଟ୍ ଦେଇକି ଆମେ ଖାଦ୍ୟ ଧରିଲୁ। ଆମକୁ ତ ମାସକୁ ଯାହା 100-200 ଆସୁବା ଦେବା ଦୂରର କଥା, କିନ୍ତୁ ଏଇ 8,000 ଟଙ୍କା ଦେବା ପାଇଁ ବି ସାର୍ଙ୍କର ବି ଇଏ ନାହିଁ। କିନ୍ତୁ ଆମେ 4-5 ଥର ଆମେ ସବୁ ଡକ୍ୟୁମେଣ୍ଟ ଦେଇ ସାର୍ଙ୍କୁ ବାରମ୍ବାର କହିବା ସତ୍ତ୍ୱେ ସାର୍ କହିବେ ଏ ଆସିନି ନା, ହଁ ଏ 8 ଥରକୁ ଆସିବ। ତମେ ଯେଉଁ ବ୍ୟାଙ୍କ ଖାତା ଚେକ୍ କରୁନ, ଆମର ଏଇ ବ୍ୟାଙ୍କ ଖାତା ଡେଲି ଚେକ୍ କରୁଛେ ପ୍ରତ୍ୟେକ ମାସ, ଏ କେତେ ବରଷ ମାସ କଥା ଆମେ କହିପାରିବୁନି। ହେ ଆମର ଯେତେବେଳେ ୟୁପି ସ୍କୁଲ ଆମେ ଖାଦ୍ୟ ଧରୁଥିଲୁ, ୟୁପି ସ୍କୁଲ ତ ଏଠି ବର୍ଷେ ଏ ତ ଲକଡାଉନ୍ ପାଖରୁ ତ ବନ୍ଦ ହେଇକି ତ ଏଠି ଗୋଟେ ସ୍କୁଲ କରିଦେଲେ ନା, ସେ ସ୍କୁଲର ମାଷ୍ଟ୍ୟାଣ୍ଡ ବି ପଳେଇଲେ ବି ଆମର ବି କିଛି ବି ହିସାବ ଦେଲେନି। ଏଠି ବି ସାର୍ ବି ହିସାବ ଦେବେ କ'ଣ ନା? ମ୍ୟାନେଜିଂ କମିଟି ମ୍ୟାନେଜିଂ ଗୋଟେ ଆମେ କ'ଣ କରିବୁ? ଆମେ ହେଉଛୁ ସାର୍ଙ୍କୁ ଆମେ ଅଭିଯୋଗ କରିଥିଲୁ, ସାର୍ ବା କହିଲେ ତମେ ତ ଆସୁନି, ଆମେ ଆଉ କ'ଣ କରିବୁ? ଖାଦ୍ୟ ପଇସା ତମେ ନ ଆଇଲେ ଆମେ କ'ଣ କରିବୁ? କିଏ ଖାଉଛନ୍ତି? ସେ ସାର୍ ଖାଉଛନ୍ତି, ସାର୍ ନ ଖାଇ କ'ଣ ଗାଁ ଖାଉଛନ୍ତି ନା ବୁଲି ଖାଉଛନ୍ତି? ମୁଁ ତ ସେ ସାର୍ଙ୍କ କ'ଣ ଶିଅଳ ଅର୍ଜୁନ ଶିଅଳ ଆମର ଦାବି ଯେ ଆମେ କେମିତି ଆମ ପଇସାଟା ପାଇବୁ? ଆମର ଯେମିତି ଛୁଆମାନେ ଖାଦ୍ୟ ମିଳୁନି, ଆମର ବି ପଇସା ପାଇପାରୁନେ, କ'ଣ ଏଇଟା କ'ଣ ଏଇଟା ଅନୁଷ୍ଠାନ ନା ଏଇଟା ଗୁରୁ ଗୁହାଳ? ଏ କ'ଣ ସାର୍ ଏଠି କ'ଣ ପାଇଁ ରହିଛନ୍ତି? ସାର୍ ଛୁଆମାନଙ୍କୁ ଶିକ୍ଷା ଦେବେ ନା ଛୁଆମାନଙ୍କୁ କ'ଣ କରୁଛନ୍ତି ଏଠି? ମୁଁ ସୀତାକାନ୍ତ ମହାନା, ମୋର ପିଲା ପାଠ ପଢ଼ୁଛନ୍ତି, ପାଠରେ ମୋର ଚାଉଳ ମାନେ ମାର୍ଚ୍ଚ ମାସରୁ ବନ୍ଦ ହେଲାଣି, 1 ମାର୍ଚ୍ଚ 21 ତାରିଖ ଲକଡାଉନ୍ ବନ୍ଦ ହେଲାଣି, ଏପର୍ଯ୍ୟନ୍ତ ମୁଁ ଗୋଟେ କି ଚାଉଳ ପାଇନି କି ପଇସା ପାଇନି। ମୁଁ ସେଥିପାଇଁ ଯାଇ ସାର୍ଙ୍କୁ କମ୍ପ୍ଲେନ୍ କଲି, ସାର୍ କହିଲେ ଯେ ଟୋକନ ଚାଉଳ ପାଇନ, ଟୋକନକୁ ଚିରି ଫିମ୍ପାରି ଦିଅ। ଟୋକନ ଚିରି ଫିମ୍ପା ଦେଲା ପରେ ସାର୍ ପୁଣି ଅଭିଯୋଗ ଆମର ସ୍ତ୍ରୀ ମୋ ସ୍ତ୍ରୀ ଆସିକି କହିଲେ ଯେ ଚାଉଳ ସାର୍ ପାଇନ, କ'ଣ ନା ଟୋକନଟା ଫିମ୍ପାରି ଦିଅ, ପଇସା ପାଇନୁ। ଆସିକି ଦେଲେ ତାଙ୍କ ଖାତା ବହି ଦେଲେ, ଦେଲା ପରେ କହିଲେ ନା ଆମେ ପଛରେ ନମୁ। ପଛରେ ନେଲା ପରେ ଏଇ କଥା ହେଇକି ଆମ ଆଜି ଚାବି ବନ୍ଦ କରାହେଇଛି, ଚାବି ବନ୍ଦ କରି ସାର୍ ଆମ ନ୍ୟାୟଟା ପାଇମୁ। ଆମର ଦାବି ହେଉଛି ପ୍ରଥମେ ଆମର ମାନେ ଛୁଆଙ୍କର ଜିନିଷ ଯାହା ଅଛି ତାଙ୍କ ଡିମାଣ୍ଡ ପୂରଣ ହେବ, ସେକେଣ୍ଡ ପଇସା ଡିମାଣ୍ଡ ପୂରଣ ହେବ ନା କ'ଣ?
आउ सेठो मु आ मु चाहू छु जे स्कूल लो काली टू हेडमास्टर जिमिति जॉइन न हो अभिभावक माने मते बहुत अभिजोग करि जंती मु सर को मध्ये कहि छि ए विषय रे प्रत्येक मेंबर को मध्ये ए विषय रे अधिकांश मेंबर को मु जणै छि आउ से माने कोंती हम बुझिबा लेकिन मीटिंग के ही मेंबर आसुंती नि अधिकांश मेंबर से ये कथा एक कथा द्वितीय रहुंती सर जोटा को आमे सर को अभिजोग करि कि सर को ये करू सर सब बेले पे हम कथा को एवॉइड करंती कौन सी किसी बुझा बुझी कर दिन सेटा तो ए करिया से तो प्रकृत रे देखंतु केते आडू कोन हे चंती आमे कोही परिमुनी के ये करि परिमुनी किंतु से हम को यदि हिसाब दो नाती एटी 6 मास होयला आजि धर मन कर चावल कतुरु पैसा कतुरु ये कतुरु सब प्रकार किंतु हम को कोन सितार हिसाब पत्र दो नाती कमिटी के जेते बेले कमिटी तंको को ये करै छी से कमिटी सब बेले एवॉर्ड करकी चल चंती आस्तिले सीआरसी आस्तिले किसी समाधान हो पाला जे आम समस्त कहले आम बीओ को आम डिमांड हूँ बीओ अच्छा बीओ को बीओ सार मेसेज कले बीओ सार मेसेज कर सारापर हूँ से कही आज आसापी कि बीओ सारे सीआर सीआर खाली मेसेज कौन पठाई जे मुझे रही पारे मोर भुवनेश्वर काम अच्छी मीट अच्छी मुझे जाऊँ मुझ पारे आ तो होमर जब हूँ कोरोना ये है से पैसा दिहेनि आ गोटे किस्ती जो नहीं छाड़ापी अधे पिला आज्ञा तो देढ़ वर्ष खंडे कोरोना जिते जब लगे छुट्टी रही से छुआ पैसा आ दाबी दाबी तो सेमाने चाहिछंति हेडमास्टर जिबे प्लस सेमाने देइथिबा मा पाइ नथिबा चावल प्लस आमर पैसा एटा तांकर दाबी रहिछि आ सर 90 दिन रे चावल आमे डिस्ट्रीब्यूट कर देइछु पीडीएस माध्यम रे तेणु सी चावल सी सब 56 पिलांगर पाइ पैसा गुडा जो दिहला स्क्रोल टी से स्क्रोल रे किछि पिलांगर अकाउंट को चढ़ी बोली कंप्लेन करेणु से आम कहलु अकाउंट नंबर दिंतु आम कंप्लाय करदा ये इश्यू हूँ ना चाउल सब मस दिखाई कि पैसा आपण चारोटी स्क्रल दिहनी से किसी अव्यवस्थापी से पुणा पैसा से भर्ती होनी बोली मानने जो पिलांर छाड़ दिखाई उठिना स्क्रल अकाउंट्रे से मैंने कमिटी प्रेसीडेट से सैन मारी ना जो कि आम पैसा देना स्क्रल कर रखी ना चाउल नुह 41 दिन 43 दिन में आमको टोकन बांटापी सरकार तरफ चिठी कराइला से 41-43 दिन भितर आम चाउल टोकन देदेलु आम एजेंट को जी अच्छी चाउल नहीं चाउल दायित्व जी नहीं किंतु ता भितर किसी पिला पाईना से आमर स्टॉक नथिला 70 दिन पर आमर किसी स्टॉक रहिला तथापि मु तांगु प्रतिशुद्ध देली जे 70 दिन रथिबा स्टॉक रु सेटा को भरणा करी बोली अटक रखथन आज्ञा आपण जे ताला बके अटक रखथन सेटा काहे कि तू कहि परिबिरी मु से संपर्क रे से माने काहे कि रखी जंती से माने एजेंडा रखी जंती बीओ सार आसीबा कथा तेणु बीओ सार आसिले तांगर से तांगर मंतव्य देबे कोन तांगर पाखरे गळी करी चंती आम पाखक हूँ रिपोर्ट हूँ कौ स्कूल रेते चाउल गला कौ चाउल के दिगला से जो एम आई दौरान कंट्रोल डीलर स्कूल रिपोर्ट रिपोर्ट ना से प्रकार रिपोर्ट आम पाखक किसी आसूना बर्ष बर्ष धरिकी दौना ना बर्ष बर्ष धरिकी जाए ना आम जो कम्प्लेन है सब जान पूर्व आम जानते बर्ष लिस्ट अच्छी स्कूल रही लिस्ट जो खाद्य रंधा होता जाऊपर जो खाद्य चावल बंटा होते आम पाखक आम केवल दौरे तुम टोकन दि कंट्रोल डीलर एम आई दौर प्रधान शिक्षक सीआरसी रिपोर्ट दौन थी मंथली रिपोर्ट ना ना सीआरसी कौन स्कूल दि जाए जहाँ खाई खाई जाती जो एम आई दौरान कंट्रोल डीलर चावल कंट्रोल डीलर दौरान पिला गायब किए रखी चावल गायब होती मुझे जाने स्कूल ना ना उत्तर
ଆରେ ଏ ଗୋଟେ ସମ୍ବେଦନଶୀଳ ଘଟଣା ପିଲାମାନଙ୍କୁ ଦିଆ ହେଉନି ଆପଣ କେମିତି ଜାଣିପାରିଲେନି କେମିତି ଆପଣ କେମିତି ଜାଣିପାରିଲେନି ଆପଣ କେମିତି ଜାଣିପାରିଲେନି ଆଲୋଚନା କରୁଛି ପବ୍ଲିକ ସହିତ ଆଲୋଚନା କରୁଛି ମୁଁ ତାଙ୍କ ସହିତ ଆଲୋଚନା କରୁଛି ଯେଟା ଏ ସ୍କୁଲର ଯାହା ଘଟଣା ଘଟିଛି ସେ କଥାକୁ ସମାଧାନ କରିବା ପାଇଁ ମୁଁ ଆଲୋଚନା କରୁଛି ତାଙ୍କ ସହିତ ତେଣୁ ମଝିରେ ଆମେ ଡିଷ୍ଟର୍ବ କରୁନୁ ସାର୍ ଚାଉଳ ଆକ୍ଚୁଆଲି ଗଲା କୁଆଡ଼େ ସେଇଟା ଆମେ ଜାଣିପାରିବୁ ସେ କଥାଟା ହେଉଛି ତଦନ୍ତ ପରେ ଜଣାପଡ଼ିବ।